କଥାର ପୁରା 100% ସତ୍ୟତା ଅଛି। ଡିଏଫଓ ଆଜ୍ଞା। ସବୁ ଜାଣିଛି, ନାଟୋର ମୂଳ ଡିଏଫଓ, ଡିଏଫଓ ବିଦ୍ୟାଭାରତୀ ଦି ଜଣଙ୍କୁ ଆମେ ତାଙ୍କ ନାଁରେ ଏଫଆଇଆର ଦେଲୁ 302 120 ବି ଦଫା। ଇଏ ଆଜ୍ଞା। ପୁଲିସ କି ଇଏ କ୍ରାଇମ ବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରୁନି କ'ଣ ପାଇଁ? ଡିଏଫଓକୁ ସସ୍ପେଣ୍ଡ କରାଯାଉନି କ'ଣ ପାଇଁ? ବିଦ୍ୟାଭାରତୀକୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ସେ ବିଦ୍ୟାଭାରତୀ ମୋ ପୁଅର ହତ୍ୟାକାରୀ, କାହିଁକି ନା ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ।